हरिओम फ्रेंड्स ओडिया अनलाइन चैनल आपण स्वागत आज एक विशेष भिडियो आसत कथ मेषराशि 2022 विषय में आसुवा नववर्ष 2022 आपण कौन सब खुशी आसुच्छी कौन सब पर आसवण जीवन में किपर रहिबार अछि मेषराशि व्यक्ति आसुवा नववर्ष 2022 यही वर्ष आपण सब विशेष रनवर्ष जोग यपरी आम कहीं कहु यह भिडियोटर मध्यम भाव निश्चय ही जापर ग्रह मान गोचर ही एपर कि बनु अच्छी जहाँकि आपण कि चमत्कार ठार कम नुहे तो आपण को अनुरोध के भिडियो निश्चित रूप शेष पर्यटन देखु देखु यही वर्ष प्रत्येक बड़ बड़ ग्रह मान राशि पर राहु और केतु 12 एप्रिल को राशि पर करेंगे 29 एप्रिल को शनि भी राशि पर करेंगे मकर राशि कुंभ राशि को आसीजे और बृहस्पति भी राशि पर सब बड़ ग्रह मान चलन केवल मेषराशि नुहे समस्त राशि किसी ना कि निश्चिंत ही प्रभाव छाड़ किंतु सबुठू विशेष रेषराशि जो कुंडली आम आपण को आगे रखी ता बहुत किसी कही थाए आपण विषय देखु मेषराशि व्यक्ति प्रथम भाव कौन सी भी ग्रह रही ना द्वितीय भाव राहु रे तृतीय चतुर्थ पंचम षष्ठ और सप्तम भाव कौन सी भी ग्रह रही ना तेब अष्टम भाव में मंगल और चंद्रमा महालक्ष्मी जोगर निर्माण हो ओ केतु सहित अच्छा लग्नर स्वामी अष्टम भाव ठीक विचार कराए ना किंतु अष्टमेश अटंती तो यही समय नीच भंग राजयोग निर्माण हो जहाँकि आपण अनेक दृष्टि लाभ ही प्रदान कर कारण मंगल और चंद्रमा दूती रोचे मंगल और चंद्रमा दूती कारण नीच भंग राजयोग निर्माण जहाँकि आपण बहुत ही अनेक अनेक दृष्टि खुशी ही खुशी आनीकर आसब आपण जीवन में तो सहित केतु भी रही ग्रहण दोष भी बनु नवम भाव में सूर्य और शुक्रंकर द्वितीय होवार अछि दशम भाव में शनि और बुद्ध जहाँकि बहुत ही अनुकूल परिस्थिति आणुचंती आपण प्रत्येक कार्य आपण सफलता लाभ करिवे एगारतम भाव में गुरु लाभस्थान में बहुत ही उन्नत स्थिति रहउचंती जहाँकि आपण बहुत ही अनेक अनेक सफलता आपण जीवन में आसिबो और बारतम भाव जहाँकि खर्चर भाव बोली कहुए अर्थात किसी अजथा खर्चर भाव विचार कराए तो यही स्थानी आपण खाली रोचे तो आपणकर आय तो अधिक ही रुँ खर्च बहुत ही कम रो आपत सेविंग्स करें नववर्ष बहुत किसी उन्नतिमूलक कार्य हाथ को नहीं पारे तो यह आसतु विस्तृत भाव में प्रत्येक क्षेत्र कथा कि प्रत्येक क्षेत्र आपण नववर्ष 2022 आपण किपर रहिबार अछि मेषराशि व्यक्ति स्थिति किसी यही प्रकार बनुअ दीर्घ 12 वर्ष पर आपण को एपरि योग प्राप्त हो देखु यह एपरी गोटे महासंजोग प्राप्त हो प्रत्येक व्यक्ति इच्छा रही था देखु 12 वर्ष पर से ही योग को देखार सुजोग मेषराशि व्यक्ति को प्राप्त हो दीर्घ 12 वर्ष पर ग्रह मान स्थिति किसी यही प्रकार आसुअ कि आपण जीवन में एपरी चमत्कार रिजल्ट प्राप्त हो जहाँ आपड़ के कल्पना करें तेज गोटे विशेष कथा कह चाहिए कि मेषराशि जातक मान वर्ष ग्रह मान स्थिति एत मजबूत रही जदि कौन शिशुंर जन्म मेषराशि होता है तो से प्रखर ज्ञानी तो निश्चय होजे बुद्धि द्रुतगति कार्य कर क्षमता बहुत ही आग को विकसित हो प्रत्येक दृष्टि गुणी और प्रत्येक दृष्टि प्रभावशाली शिशुटीए मेषराशि जन्म ने देखु समय बहुत ही महत्वपूर्ण अटे तो आसतु आरंभ करवा ग्रह मान स्थित ठारूँ देखु जदि कुंडली गोटे विग्रह उच्च हो जाती तो मनुष्य मान जीवन में भरपूर खुशी आसी जाए किंतु यही थर आपण दुई दुईट बड़ ग्रह सबुठ मजबूत ग्रह उच्च हो बस प्रथमतः शनि उच्च हो आपण आपण दशम भाव निजर गृह निजर राशि मकर राशि रे द्वितीय कथा बृहस्पति निजर राशि निजर गृह अर्थ बृहस्पति धनुराशि और नवम भाव में प्रिय भाव आसपण को बहुत प्रकार बड़ लाभ प्रदान कर तृतीय कथा हेबा राहु और केतु भी तृतीय कथा हेबा तो राहु और केतु भी यही समय उच्च हो बस राहु मिथुन राशि और केतु आपणकर नवम भाव में उच्चर परिणाम देवे केवल ये नुहे देखु 8 फेब्रुआरी ठार मंगल भी राशि पर मंगल निजर मित्र राशि बृहस्पति राशि आपण नवम स्थान में भाग्य स्थान में प्रवेश करेंगे जहाँ गजकेशरी जोगर निर्माण कर ता सहित प्रत्येक दृष्टि माँ लक्ष्मी अपार कृपा आपण प्राप्त हो समय आपण यही प्रकार महत्वपूर्ण होबार अच्छी कि आपण लटरी लगे
ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ, ଲକ୍ ଆପଣଙ୍କର ସହିତ ରହିବ। ଓ ଦେଖନ୍ତୁ ଏବେ ରହିଲେ କେବଳ ଶୁକ୍ର, ଶୁକ୍ର ବି ଏପରି ହିଁ ବସିନାହାନ୍ତି, ଶୁକ୍ର ବି ଏହି ଥର ଆପଣଙ୍କୁ ଉଚ୍ଚ ସମାନ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ପାଇଁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ନିଜର ଉଚ୍ଚ ଭାବରେ ରହିବ ଓ ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସୁଖରେ ବୃଦ୍ଧି ଆଣିକରି ଆସୁଅଛି। ଧନ ଏକତ୍ର କରିବାର ସୁଯୋଗ ପ୍ରଦାନ କରିବେ, ସୁଖ ସୁବିଧା ପ୍ରଦାନ କରିବେ। ଭୂମି ବାହନ ଚକ୍ରବାକରଙ୍କ ସୁଖ ବହୁମୂଲ୍ୟ ରତ୍ନ ପ୍ରାପ୍ତ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିବେ। ଏହି ସମୟରେ ଶାରୀରିକ ଉର୍ଜା ବି ପ୍ରବଳ ରହିବ, ରୋଗମାନଙ୍କଠାରୁ ବଞ୍ଚିକରି ରହିବେ, ରୋଗମାନଙ୍କଠାରୁ ଚିକିତ୍ସା ପ୍ରାପ୍ତ କରିବେ ଓ ନିଜର ଆୟକୁ ଆପଣ ଚାରିଗୁଣା ବଢ଼ାଇ ପାରିବେ। ନିଜର ବ୍ୟାପାରକୁ ଉଚ୍ଚସ୍ତରକୁ ଛୁଇଁବାର ସୁଯୋଗ ଆପଣଙ୍କୁ ଏହି ବର୍ଷରେ ପ୍ରାପ୍ତ ହେବ। ପୂର୍ବରୁ ଯେଉଁ ମେଷରାଶିର ଜାତକଙ୍କର ବିବାହରେ କିଛି ବାଧା ଆସୁଥିଲା, ତ ଏହି ବର୍ଷ କୌଣସି ବି ବାଧା ରହିବ ନାହିଁ, ଆପଣଙ୍କର ବିବାହ ଫିକ୍ସ ହେବ। ସନ୍ତାନ ସୁଖରୁ ବଞ୍ଚିତ ଥିଲେ ତ ସନ୍ତାନର ପ୍ରାପ୍ତି ଆପଣଙ୍କୁ ଏହି ବର୍ଷ ମିଳିପାରିବ। ଆପଣଙ୍କର ଜୀବନରେ ସନ୍ତାନ ସୁଖର ଯୋଗ ବନୁଅଛି। ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏହାର ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଲଭ୍ ରିଲେସନ୍ରୁ ଆପଣ ବିବାହ ପାଇଁ ନିଷ୍ପତ୍ତି ନେଇପାରନ୍ତି। ସୂର୍ଯ୍ୟ ଓ ବୁଦ୍ଧ 11ତମ ଭାବରେ ବର୍ଷର ଆରମ୍ଭରୁ ହିଁ ବସିଯିବେ, ଯାହା ଆପଣଙ୍କୁ ବହୁତ ପ୍ରକାରର ବଡ଼ ବଡ଼ ଲାଭ ପ୍ରଦାନ କରିବେ। 11ତମ ଭାବ ଲାଭସ୍ଥାନକୁ ବୁଝାଯାଏ। ତେବେ ସୂର୍ଯ୍ୟ ଓ ବୁଦ୍ଧଙ୍କର ମଜବୁତ ସ୍ଥିତି, ବୁଦ୍ଧ ଆଦିତ୍ୟ ରାଜଯୋଗ, ଯାହାକି ଆପଣଙ୍କ ପାଇଁ 11ତମ ଭାବରେ ବନୁଅଛି, ଯାହା ପ୍ରତ୍ୟେକ ଦୃଷ୍ଟିରୁ ମାନ ପ୍ରତିଷ୍ଠା, ସରକାରୀ ଚାକିରି, ସରକାରଙ୍କଠାରୁ ସମ୍ମାନ ଓ ପରିବାରର ବି ମାନ ପ୍ରତିଷ୍ଠାର ବୃଦ୍ଧି ଆପଣଙ୍କୁ ନିଶ୍ଚୟ ହିଁ ପ୍ରଦାନ କରିବେ। ଦେଖନ୍ତୁ ଏହି ବର୍ଷ ଆପଣଙ୍କ ପାଇଁ ଏହି ପ୍ରକାର ଚମତ୍କାରୀ ପରିଣାମ ନେଇକରି ଆସୁଅଛି କି ପ୍ରତ୍ୟେକ ଇଚ୍ଛା ଆପଣଙ୍କର ନିଶ୍ଚୟ ହିଁ ପୂରଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଗୁଡ଼ିକ ଅତ୍ୟନ୍ତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଉର୍ଜାବାନ ରହିବେ, ଖୁବ୍ କମ୍ ସମୟ ମଧ୍ୟରେ ପାଠକୁ ମନେ ରଖିପାରିବେ। ବିଦ୍ୟାର୍ଥୀମାନଙ୍କ ଜୀବନରେ ଉଚ୍ଚଶିକ୍ଷା ଗ୍ରହଣ କରିବାର ସୁଯୋଗ ପ୍ରାପ୍ତ ହେବ। ତା ସହିତ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଏହିର ନୂଆ ବର୍ଷଟି, ଯାହାର ଆମେମାନେ ଅତି ଆନନ୍ଦର ସହିତ ଅପେକ୍ଷାରେ ରହିଅଛୁ, ଅର୍ଥାତ୍ ନୂଆ ବର୍ଷଟି ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ବହୁତ ହିଁ ସୁଖପୂର୍ଣ୍ଣ ସାବ୍ୟସ୍ତ ହେବ। ଆପଣଙ୍କର ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ ଜୀବନସାଥୀ ଆପଣଙ୍କର ସହିତ ରହିବେ, ଆପଣଙ୍କର ସାଥ୍ ଦେବେ। ଦାମ୍ପତ୍ୟ ଜୀବନର ଯାହା ବି କିଛି ଛୋଟିଆ ମୋଟିଆ କଳିଝଗଡ଼ା ହେଉନା କାହିଁକି, ତାହା ସବୁ ପୂର୍ଣ୍ଣ ଭାବରେ ସମାପ୍ତି ହେବ। ଆପଣଙ୍କର ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଆପଣଙ୍କର ସମ୍ପର୍କରେ ଯାହା ବି କିଛି ତିକ୍ତତା ରହିଥିଲା, ତାହା ସବୁ ସମାପ୍ତ ହେବାକୁ ଯାଉଛି। ମେଷରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ପରିଣାମ ଆଣିକରି ଆସୁଅଛି। ଶତ୍ରୁମାନେ ମିତ୍ର ପାଲଟିଯିବେ, ପରିବାର ମଧ୍ୟରେ ଏକତାବଦ୍ଧ ହୋଇ ରହିବେ। ନିଜ ପାଇଁ ଗୃହ ନିର୍ମାଣ ପାଇଁ ଇଚ୍ଛା ରଖୁଛନ୍ତି ତ ମଙ୍ଗଳଙ୍କର କୃପା କାରଣରୁ ନିଜ ପାଇଁ ଘରଟିଏ ନିର୍ମାଣ କରିପାରିବେ, ନିଜ ଘରର ମୂଳଦୁଆ ରଖିପାରିବେ। ଜମିବାଡ଼ିର କାର୍ଯ୍ୟରୁ ଆପଣଙ୍କୁ ଧନ ଏକତ୍ର କରିବାରେ ଏହି ବର୍ଷ କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ, କାହିଁକିନା ଶନି ନିଜର ରାଶିରେ ଆସିଯାଉଛନ୍ତି। ତ ଶନିଦେବଙ୍କର କୃପା କାରଣରୁ ଯଦି ଆପଣ କନଷ୍ଟ୍ରକ୍ସନ୍ର କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, କନଷ୍ଟ୍ରକ୍ସନ୍ର କୌଣସି ବି ଜିନିଷ ସହିତ ଆପଣ ଯୋଡ଼ି ହୋଇ ରହିଛନ୍ତି, ତ ଆପଣଙ୍କୁ ନିଶ୍ଚୟ ହିଁ ଲାଭପ୍ରାପ୍ତ ହେବ। ରିଅଲ ଇଷ୍ଟେଟ୍ର କାର୍ଯ୍ୟରେ ଧନ ଏକତ୍ର କରିପାରିବେ। ଶନିଦେବଙ୍କର କୃପାରୁ ତେଲ, ଲୁହା, ସିମେଣ୍ଟ, ବାଲି ଓ ଗୋଡ଼ିର ବେପାରୀ ଓ ରଙ୍ଗର ବେପାରୀମାନଙ୍କୁ ଅତ୍ୟଧିକ ଧନର ପ୍ରାପ୍ତି ହେବ। ବୃହସ୍ପତିଙ୍କର କୃପା କାରଣରୁ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଆକାଉଣ୍ଟିଂର କାର୍ଯ୍ୟରୁ, ବ୍ୟାଙ୍କ ଜବ୍ରୁ, ଆପଣଙ୍କ ପ୍ରତ୍ୟେକ ଦୃଷ୍ଟିରୁ, ସ୍କୁଲ କିମ୍ବା କଲେଜରୁ ଲାଭପ୍ରାପ୍ତ ହେବ। ମଙ୍ଗଳଙ୍କର କୃପା କାରଣରୁ ମିଠାର ବେପାରୀମାନଙ୍କୁ, କ୍ଷୀର, ଦହି ଓ ଚାଉଳର ବେପାରୀମାନଙ୍କୁ ଅଧିକ ଲାଭପ୍ରାପ୍ତ ହେବ। ଏହି ସମୟରେ ଜମିବାଡ଼ିର କ୍ରୟ କରିବା ଆପଣଙ୍କ ପାଇଁ ଅଧିକ ଲାଭ ପ୍ରଦାନ କରିବ। ରାହୁ ଓ କେତୁଙ୍କର ଉଚ୍ଚ ହେବା କାରଣରୁ ଆପଣ କୂଟନୀତିରେ ଓ ଚାଲକପଣରେ ବୃଦ୍ଧି ହେବ ଓ ଏହା ଆପଣଙ୍କର କାମରେ ଆସିବ। ଆପଣ ଆଗକୁ ବଢ଼ିପାରିବେ, ନିଜର ଶତ୍ରୁମାନଙ୍କୁ ପଛରେ ଛାଡ଼ି ଆପଣ କେବଳ ଆଗକୁ ହିଁ ବଢ଼ିଯିବେ, ଆପଣଙ୍କର କ୍ଷମତା ବିକଶିତ ହେବ। ତ ଏହି ବର୍ଷଟି ଆପଣଙ୍କୁ ପଛକୁ ବୁଲିକରି ଚାହିଁବାର ଆବଶ୍ୟକତା ପଡ଼ିବ ନାହିଁ, ଆଗକୁ ହିଁ ଆଗକୁ ବଢ଼ିଯିବେ। ଆପଣଙ୍କର ପରାକ୍ରମ ଓ ଉତ୍ସାହ ଦେଖିବା ଭଳି ରହିବ। ମେଷରାଶି ବ୍ୟକ୍ତିଙ୍କ ଲାଗି ଏହି ବର୍ଷଟି ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି, ଆପଣ ଏହାକୁ ଭୁଲିପାରିବେ ନାହିଁ। ଗୋଲ୍ଡେନ୍ର ସମୟ ଯାହାକୁ କୁହାଯାଏ, ତାହା ଏହି ବର୍ଷଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଦେଖନ୍ତୁ ଏହି ବର୍ଷ ଏତେ ଅଧିକ ଶୁଭ ପରିଣାମ ମିଳୁଅଛି କି ଆମେ କହିପାରୁନାହୁଁ। ଏପରି କିଛି ମିଳିଯିବାର ଅଛି ଯାହାକି କହିବା ଅସମ୍ଭବ ଅଟେ। ତେବେ ଏହି ବର୍ଷ କେବଳ ଆପଣଙ୍କୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଯାହା ଆପଣ ଇଚ୍ଛା ରଖୁଛନ୍ତି ସେହି ଦିଗରେ ଆଗକୁ ବଢ଼ିବା ଆବଶ୍ୟକ। ତ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ଏହି ବର୍ଷରେ ନିଶ୍ଚୟ ହିଁ ହୋଇଯିବ। ଯେପରି ମୁଁ ପ୍ରଥମରୁ କହିସାରିଛି କି ଯଦି ମେଷରାଶିର କୌଣସି ବି ଶିଶୁଟିଏ ବିଶେଷ କରି ବର୍ଷର ଆରମ୍ଭରୁ ଅର୍ଥାତ୍ ଜୁନ୍ ମାସର ଭିତରେ ଜନ୍ମ ନେଇଥାନ୍ତି, ତ ସେହି ପିଲାଟିକୁ ଆପଣ ଆଚାର୍ଯ୍ୟ ଚାଣକ୍ୟଙ୍କଠାରୁ କମ୍ ଭାବିବେ ନାହିଁ। ସେହି ପିଲାଟି ମହାନ ରାଜଯୋଗର ଅଧିକାରୀ ରହିବ। ସେ ପୁଅ ହୋଇଥାନ୍ତୁ କି ଝିଅ,
ସମାଜରେ ବଡ଼ ପଦର ଅଧିକାରୀ ହେବେ, ସମାଜରେ ମାନ ଓ ଯଶର ଅଧିକାରୀ ହେବେ, ପରିବାରର ଗୌରବ ପାଲଟିଯିବେ। ସେହି ପିଲାଟି ଏପରି କିଛି ସ୍ଥିତି ପ୍ରାପ୍ତ କରିବେ ଯାହା ବି ଆପଣ ସ୍ୱପ୍ନରେ ବି ଭାବିନଥିବେ। ପିଲାର ଜନ୍ମ ସମୟରେ ଯଦି କୌଣସି ବି ଗୋଟିଏ ଗ୍ରହ ଉଚ୍ଚର ରହିଥାନ୍ତି ତ ଆମମାନେ ଭାବିଥାଉ କି ପିଲାଟି ଜୀବନରେ ବହୁତ କିଛି ପ୍ରାପ୍ତ କରିବ। କିନ୍ତୁ ଯାହା ଆପଣ ଜାଣିସାରିଛନ୍ତି, ଯାହାକି ଆମେ ପୂର୍ବରୁ କହିସାରିଅଛୁ କି ଏହିଥର ମେଷରାଶି ବ୍ୟକ୍ତିଙ୍କ ଲାଗି ରାହୁ ଓ କେତୁ ବି ଉଚ୍ଚ ହୋଇ ବସୁଛନ୍ତି। ଶୁକ୍ର ବି ଫେବୃଆରୀଠାରୁ ଉଚ୍ଚ ହୋଇଯିବେ। ଆପଣଙ୍କ ପାଇଁ ସୂର୍ଯ୍ୟ ଓ ବୁଦ୍ଧ 11ତମ ଭାବରେ ବସୁଛନ୍ତି। ଶନି ନିଜର ରାଶି ମକର ରାଶିରେ ବସୁଛନ୍ତି, ନିଜର ପ୍ରିୟ ରାଶିରେ ବସୁଛନ୍ତି। ତା ସହିତ ବୃହସ୍ପତି ଭାଗ୍ୟସ୍ଥାନରେ ନିଜର ରାଶି ନିଜର ଗୃହରେ ବସୁଛନ୍ତି। ସେଠାରେ ମଙ୍ଗଳ ମଧ୍ୟ ଫେବୃଆରୀର ମାସରେ ଭାଗ୍ୟସ୍ଥାନରେ ବୃହସ୍ପତିଙ୍କ ସହିତ ରହିବେ। ତ ଦେଖନ୍ତୁ, ଏପରି ସ୍ଥିତି ମିଳିବା ବହୁତ ହିଁ କଷ୍ଟସାଧ୍ୟ ଅଟେ, ପ୍ରାୟତଃ ଅସମ୍ଭବ ପ୍ରାୟ। ଏପରି ସ୍ଥିତି ଖୋଜିବା ପାଇଁ ଏପରି ଗ୍ରହମାନଙ୍କର ଗୋଚରକୁ ଯଦି ଆପଣ କାର୍ଯ୍ୟରେ ଲଗାନ୍ତି ତ ଆପଣଙ୍କର ଜୀବନରେ ବହୁତ ହିଁ ବଡ଼ ପରିବର୍ତ୍ତନ ନିଶ୍ଚୟ ହିଁ ଆସିଯିବ। ଏପରି କୁଣ୍ଡଳୀରେ କୌଣସି ବି ଦୋଷ ରହିନାହିଁ, ସେଥିପାଇଁ କୌଣସି ଉପାୟ ବି ଆପଣଙ୍କୁ କହିବାର ଆବଶ୍ୟକତା ପଡ଼ୁନାହିଁ। ତେବେ ମେଷରାଶି ବ୍ୟକ୍ତି ଅଳ୍ପ ଆଳସ୍ୟପରାୟଣ ହୋଇଥାନ୍ତି, ସେଥିପାଇଁ ଏମାନଙ୍କଠାରେ ବହୁତ ଭଲ ଗୁଣ ରହିଥିଲେ ମଧ୍ୟ ଏମାନଙ୍କର ଏହି ଗୋଟିଏ ଗୁଣ ଯୋଗୁଁ ଏମାନେ ଜୀବନରେ ପ୍ରାୟତଃ ଅସଫଳ ହୋଇଥାନ୍ତି। ତ ଆପଣ ଏହି କଥାଟିକୁ ବିଶେଷ ଧ୍ୟାନ ରଖନ୍ତୁ। ନୂଆ ବର୍ଷଟିକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ସମସ୍ତ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ସହିତ ରହିଅଛି। କେବଳ ପରିଶ୍ରମ କରିବାର ଅଛି, ଅଧିକ ଶୋଇବାର ନାହିଁ, ଅଧିକ ବସିବାର ନାହିଁ, ଖରାପ ଲୋକ ଓ ଅସଫଳ ଲୋକଙ୍କଠାରୁ ଦୂରରେ ରହିବାର ଅଛି। ଓ ପରିଶ୍ରମ କରିବେ ତ ଏହି ବର୍ଷ ଆପଣଙ୍କୁ ସଫଳ ହେବାର କେହି ବି ଅଟକାଇ ପାରିବେ ନାହିଁ। ମନର ଇଚ୍ଛା ପୂର୍ଣ୍ଣ କରିବାରେ କେହି ବି ଅଟକାଇ ପାରିବେ ନାହିଁ। ଯାହା ବି ଇଚ୍ଛା କରିବେ ତାହା ପାଇପାରିବେ। ଓ ତା ସହିତ ବାକି ପ୍ରତ୍ୟେକ କାର୍ଯ୍ୟରେ ବି ଏହି ବର୍ଷଟି ଆପଣଙ୍କୁ ଅତ୍ୟନ୍ତ ଲାଭ ପ୍ରଦାନ କରୁଅଛି। ଯାହା ବି ଯେଉଁ ବି କାର୍ଯ୍ୟ ସବୁ ଆପଣଙ୍କର ଅଟକି ରହିଥିଲା ତ ତାହା ଏହି ସମୟରେ ସୁଖପୂର୍ଣ୍ଣ ସମ୍ପନ୍ନ ହେବ। ଯଦି ଆପଣ ନିଜର କାମକାର୍ଯ୍ୟରେ ବ୍ୟବସାୟରେ ଚାକିରିରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ନିଶ୍ଚୟ ହିଁ କରନ୍ତୁ, କାରଣ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଶୁଭ ସଙ୍କେତ ପ୍ରଦାନ କରୁଅଛି। ତେବେ ଦେଖନ୍ତୁ, ବିଶେଷ ଭାବରେ 13 ଫେବୃଆରୀଠାରୁ ହିଁ ଆପଣଙ୍କର ଭାଗ୍ୟରେ ପୂର୍ଣ୍ଣ ପରିବର୍ତ୍ତନ ଆସିଯିବ। ଏହା ସେହି ସ୍ଥିତି ଅଟେ ଯାହାକୁ କୁହନ୍ତି କୋହିନୂର ହୀରା ପରି ଚମକିବାର ସ୍ଥିତି। ଏପରି ସ୍ଥିତି ଆସିଯାଇଅଛି ଯାହା ଆପଣଙ୍କର ସମୟକୁ କୋହିନୂର ହୀରାଠାରୁ ବି ଅଧିକ ଚମକାଇବାର ଅଛି। ପ୍ରତ୍ୟେକ ଗ୍ରହ ଆପଣଙ୍କର ବହୁତ ହିଁ ମଜବୁତ ସ୍ଥିତିରେ ରହୁଛନ୍ତି ଓ ଆପଣଙ୍କୁ ଲାଭ ହିଁ ଲାଭ ପ୍ରଦାନ କରୁଛନ୍ତି। ତ ଆପଣ ଏହି ବର୍ଷଟିକୁ ଅଧିକ ଚିନ୍ତା ବିଚାର କରି ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଯାହା ଆପଣଙ୍କୁ ଠିକ୍ ଲାଗୁଅଛି ତ ଆଗେଇ ଯାଆନ୍ତୁ, ସଫଳ ରହିବେ। କାହିଁକିନା ଦୀର୍ଘ 12 ବର୍ଷ ପରେ ହିଁ ଏପରି ମହାସଂଯୋଗ ବନୁଅଛି। ତ ଏହି ଶୁଭ ସମୟର ସଦୁପଯୋଗ କରନ୍ତୁ ଓ ନିଜର ଜୀବନକୁ ସାର୍ଥକ କରନ୍ତୁ। ଏବେ ଆସନ୍ତୁ ଏପରି କିଛି ଉପାୟ ଜାଣିବା ଯାହାକି ଆପଣଙ୍କ ପାଇଁ ବର୍ଷ 2022 ପାଇଁ ରହିବ। ଯଦି ଆପଣ ଏହିସବୁ ଉପାୟ କରନ୍ତି ତ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ହିଁ ଖୁସି ଆସିଯିବ। ପ୍ରତ୍ୟେକଟି ମନୋକାମନା ପୂର୍ଣ୍ଣ ପାଇଁ ଏହି ଉପାୟମାନ ଆପଣ କରିପାରନ୍ତି। ଦେଖନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ଚମେଲି କିମ୍ବା ଜସ୍ମିନ୍ର ତେଲ ଏବଂ ସିନ୍ଦୁର ଭଗବାନ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ନାଲି ରଙ୍ଗର ଟାଇ ହେଉ ବା ନାଲି ରଙ୍ଗର ରୁମାଲଟିଏ ମଧ୍ୟ ନିଜ ପାଖରେ ସର୍ବଦା ରଖନ୍ତୁ। ଏହା ଆପଣଙ୍କର ଭାଗ୍ୟକୁ ଚମକାଇଥାଏ। କୌଣସି ବି ଶୁଭ କାର୍ଯ୍ୟରେ ଯାଉଛନ୍ତି ତ ତାହାର ସଫଳତା ପାଇଁ ପାଖରେ ଗୋଟିଏ ନାଲି ରଙ୍ଗର କପଡ଼ା ନିଶ୍ଚୟ ହିଁ ରଖନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅଧିକରୁ ଅଧିକ ଜପ କରନ୍ତୁ, କିନ୍ତୁ ପ୍ରୟାସ କରନ୍ତୁ କି ପ୍ରତିଦିନ 11 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହେବ। ଗୁରୁବାର ଦିନ କୌଣସି ମନ୍ଦିର ହେଉ ବା କୌଣସି ବି ସ୍ଥାନରେ ହଳଦିଆ ଡାଲି ଏବଂ କଦଳୀରୁ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ପରିଣାମ ଆଣିକରି ଆସିବ। ତା ସହିତ ସମ୍ଭବ ହୁଏ ତ ଗୁରୁବାରର ବ୍ରତ ରଖନ୍ତୁ। ଆପଣ ପୁରୁଷ ହୋଇଥାନ୍ତୁ ବା ସ୍ତ୍ରୀ, ଗୁରୁବାରକୁ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନରେ ନିଶ୍ଚୟ ହିଁ ଧନବୃଦ୍ଧି କରିବ। ତ ଏହା ଥିଲା ମେଷରାଶି ନବବର୍ଷ 2022 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟମାଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।